ହେ ସାଙ୍ଗମାନେ ଦେଖ ଦାଦା, ମୁଁ ଏଠି ଏମିତି ଖସିବି। ତାପରେ ଖସିଲା ପରେ ଦେଖିଲି ଚାରିଆଡ଼େ ବଢ଼ିଆ ମଜା ଲାଗିଲା। ହଉ ମାମା ଦେଖ କେତେ ବଢ଼ିଆ ମୋର ଦୋଳି ଖେଳୁଛ। ଦାଦା ଦାଦା ମଜା ଲାଗୁଛି, କେତେ ଦୂର ମୁଁ ଦୋଳି ଖେଳୁଛି ଦେଖ ଦେଖ। ବଢ଼ିଆ ଦେଖାଉଛି ମାମା, କେତେ ସୁନ୍ଦର ଭାବରେ ଦୋଳି ଖେଳୁଛି। ହଁ ଦିଦି ଝୁଲୁ ହାତେ ଝୁଲୁ ପାଣି ଖେଳି ଫୁଲୁ ବଢ଼ିଆ ଲାଗୁଛି। ମାମା ଦୋଳି ସ୍ଲୋ ହେଇଗଲା ଦେଖ ଦେଖ। ତାପରେ ଭାଇ ଭାଉଜଙ୍କୁ ବସିଲେ ଦେଖି କିଏ କାକୁ ଦେଖିଲା ଆସିକୁ ପୁରା ଭାଇ ଉପରକୁ ଉଠି ଯାଉଛନ୍ତି। ଦାଦା ଦେଖ ମୁଁ ହଲୁଛି। ଆମ